ଚାଲନ୍ତୁ ଯିବା ଆଜି ଚୁଡ଼ା ସନ୍ତୁଳା ପ୍ରସ୍ତୁତ କରିବା ପାଇଁ। ସେଥିପାଇଁ ମୁଁ ଏଠି ଗୋଟେ ବାଉଲ୍ ଚୁଡ଼ା ନେଇଛି, କିଛି ଅଦା ନେଇଛି, ପୁରା କାଟିକି ଚୁନ ଚୁନ କରିଦେଇଛି, ପିଆଜ, ଟମାଟୋ, ବାଦାମ, ଧନିଆ ପତ୍ର, କଞ୍ଚା ଲଙ୍କା, ମ୍ୟାଗି ମସଲା ଆଉ ଅଳ୍ପ ଚିନି, ସ୍ୱାଦ ଅନୁଯାୟୀ ଲୁଣ ଏଠି ମୁଁ ନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ କଡ଼େଇ ଗରମ କରି ସେଥିରେ 2 ଚାମଚ ଆମେ ରିଫାଇନ୍ ତେଲ ପକାଇଦେବା। ତେଲ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ତାପରେ କିଛି ତା ଦେହରେ ସୋରିଷ ଅଳ୍ପ ପକାଇକି ଆମେ ଫୁଟେଇଦେବା। ସୋରିଷ ଫୁଟିଗଲା ପରେ ଆମେ କଟା ରଖିଥିବା କଟା ଅଦାକୁ ଆମେ ଏଠି ପକାଇଦେବା। ପିଆଜ, କଞ୍ଚା ଲଙ୍କା ଏକା ସହିତ ଆମେ ପକାଇଦେବା। ପକାଇକି ଅଳ୍ପ ସମୟ ତାକୁ ଭାଜିବା। ଏଠି ସ୍ଲୋ ଫ୍ଲେମ୍ରେ ଆମେ ତାକୁ ଭାଜିବା। ଭଲ ଭାବରେ ପିଆଜଟାକୁ ନାଲି ହେବାକୁ ଦେବା। ଦେଖନ୍ତୁ, ଏହିପରି ଭାବରେ ତାକୁ ଆମେ ଭାଜିବା। ପିଆଜ ଟିକିଏ ନାଲି ହେଲା ପରେ ଆମେ ସେଥିରେ ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ପକାଇକି ଆମେ ପୁରା ଏଠି ସ୍ଲୋ ଫ୍ଲେମ୍ କରିଦେବା, ଯାହାକି ପୁରା ସେଥିରେ ସିଏ ଟମାଟୋଟା ପୁରା ଭଲ ଭାବରେ ମିଶିଯିବ। ସେଇ ଭିତରେ ଆମେ ଚୁଡ଼ାଟାକୁ ଏଠି ଧୋଇଦେବା। ଦେଖନ୍ତୁ, ଚୁଡ଼ାଟାକୁ ଆଗରୁ ଧୋଇକି ରଖିବେନି, ନହେଲେ ଚୁଡ଼ାଟା ପୁରା ନରମ ହେଇଯିବ, ଯାହାଫଳରେ ଖାଇବାକୁ ଭଲ ଲାଗିବନି। ତ ସେଥିପାଇଁ ଟମାଟୋ ପକାଇକି ଭାଜି ହେଲା ସମୟରେ ହିଁ ଆମେ ଚୁଡ଼ାଟାକୁ ଏଠି ସାଙ୍ଗେ ସାଙ୍ଗେ ଭଲ ଭାବରେ ଧୋଇବା ଆଉ ପୁରା ଛାଣିଦେବା ପାଣିରୁ। ତାପରେ ତାକୁ ଆମେ ସେଠି ନେଇକି ମିଶାଇବା ବା ତା ଦେହରେ ପକାଇଦେବା ଆମେ। ଦେଖନ୍ତୁ, ଚୁଡ଼ାକୁ ଏହିପରି ଭାବରେ ଭଲ ଭାବରେ ମୁଁ ଧୋଇ ଦେଇଛି, ପାଣି ବି ପୁରା ବାହାର କରିଦେଇଛି। ତାପରେ ଏଠି ସେ ଭଜା ପିଆଜ ଟମାଟୋରେ ଆମେ ଏଠି ଚୁଡ଼ାକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ଚୁଡ଼ାକୁ ପକାଇ ଦେଇଛି। ତାପରେ ଅଳ୍ପ ମ୍ୟାଗି ମସଲା ଆଉ କିଛି ଅଳ୍ପ ଚିନି ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଆମେ ପକାଇକି ଏଠି ତାକୁ ଗୋଳେଇ ଦେବା। ତାପରେ ଆମେ ବାଦାମକୁ ରଖିଥିବା ବାଦାମକୁ ଆଉ ଧନିଆ ପତ୍ରକୁ ଏକା ସହିତ ଏଠି ଆମେ ପକାଇଦେବା। ପକାଇକି ଅଳ୍ପ ସମୟ ତାକୁ ଟିକେ ମିଶାଇ ଦେବେ ଭଲ ଭାବରେ, ଯେମିତି ମସଲା, ଚିନି, ଲୁଣ ପୁରା ସବୁ ଚୁଡ଼ାରେ ପୁରା ଭଲ ଭାବରେ ମିଶିଯିବ। ତାପରେ ଆମେ ଏଠି ତାକୁ ଘୋଡ଼େଇବାନି, କାରଣ ଚୁଡ଼ାଟା ତ ଏମିତି ନର୍ମାଲ ପାଣିରେ ପକାଇଲେ ମାନେ ପୁରା ନରମ ହେଇଯାଏ, ତ ପୁଣି ଘୋଡ଼େଇ ଦେଲେ ଆହୁରି ନରମ ହେଇଯିବ। ତ ସେଥିପାଇଁ ଆମେ ଏଠି ଘୋଡ଼େଇବାନି, ବାସ୍ ଏମିତି 2 ମିନିଟ୍ ତାକୁ ଏପଟ ସେପଟ କରିକି ଭଲ ଭାବରେ ମସଲାଟାକୁ ମିଶାଇଦେବା। ବାସ୍, ଏବେ ଆମର ହେଇଗଲା ଚୁଡ଼ା ସନ୍ତୁଳା ପ୍ରସ୍ତୁତ। ଏହିପରି ଭାବରେ ଥରେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।